ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଜି ମୋର ନିଜର ଲିଖିତ ଗୋଟେ ଗପ ପଢ଼ିକି ଶୁଣେଇବି। ଯଦି ଆପଣମାନଙ୍କୁ ମୋ ଗପ ଭଲ ଲାଗିବ ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଗକୁ ବହୁତ ଗପ ଆପଣ ଶୁଣିପାରିବେ। ଆଜି ମୁଁ ଯେଉଁ ଗପଟି ପଢ଼ିବାକୁ ଯାଉଛି ତାର ନାଁ ହେଲା ସ୍ୱପ୍ନ ଭଙ୍ଗ। ସୁରଭିଟା ଶୁଦ୍ଧ ନାକ କାନ୍ଦୁରୀ। ଏଇ ଦେଖୁନ, ସେଦିନ ସାଇକେଲ ଷ୍ଟାଣ୍ଡରେ କିଏ ଜଣେ ତା ସାଇକେଲକୁ ତଳେ ପକାଇ ଦେଇଥିଲା ବୋଲି କେମିତି ସକେଇ ହେଇ କାନ୍ଦୁଥିଲା। ହେଲେ ଏତେ ସାଇକେଲ ଯେତେବେଳେ ଗୋଟେ ଜାଗାରେ ରହୁଛି, ନେବା ଆଣିବା ବେଳେ ଯେମିତି ହେଲେ ବି ତ ପଡ଼ିବ ନା, ଏଥିରେ କାନ୍ଦିବାର କ'ଣ ଅଛି? ପାଖରେ ରୂପା ଥିଲା ବୋଲି ସିନା କଥାଟାକୁ ସମ୍ଭାଳି ନେଲା। ସାମାନ୍ୟ ସାମାନ୍ୟ କଥାରେ ସୁରଭିର ଅଭିମାନିଆ ଢଙ୍ଗରେ ମୁହଁଟା ଥମଥମ୍ ହେଇଯାଏ, ଚୁଲି ହୁଙ୍କା ପରି ଗାଲ ଦୁଇଟା ଫୁଲି ଉଠେ, ନାକଟା ନାଲି ପଡ଼ିଯାଏ। ସଙ୍ଗେ ସଙ୍ଗେ ରୂପା ସାମ୍ନାକୁ ଆସି ଖତେଇ ହେଇ ନାଟକୀୟ ଢଙ୍ଗୀରେ କହେ, ହେଇରେ ପିଲାମାନେ ଦେଖ ଦେଖ, ଆମ ମ୍ୟାଡ଼ାମ୍ ରାଗିବାର ପ୍ରୟାସ କରୁଛନ୍ତି। ହେଇ ତ ଧୀରେ ଧୀରେ ଆରମ୍ଭ ହେଲାଣି, ଆଉ ଦେଖ ଦେଖ, ଆଉ ମାତ୍ର କେତେ ସେକେଣ୍ଡ ପରେ ସାନ ଘାଗରାରୁ ପାଣି ପଡ଼ିବ। ଫେଁ କରି ହସିଦିଏ ସୁରଭି, ଆଖି ବୁଜାକି ବିଧା ଲଦି ଦିଏ ରୂପା ପିଠିରେ, ପୁଣି ମୁହଁ ବୁଲେଇକିରି ବସେ। ଏତେ ମାଡ଼ ଖାଇ ଜମା ବି ସୁରଭି ଉପରେ ରାଗିପାରେନି ରୂପା। 8 ବର୍ଷ ହେଲାଣି ପରା ଦୁଇଜଣ ସାଥୀ ହେଇକି ପାଠ ପଢ଼ୁଛନ୍ତି, ଦୁହେଁ ଦୁହିଁଙ୍କୁ ଛାଡ଼ି ଦଣ୍ଡେ ରହିପାରିବେନି। ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଜଣଙ୍କର ଦେହ ଖରାପ ହେଲେ ଅନ୍ୟ ଜଣଙ୍କର ସ୍କୁଲରେ ମନ ଜମା ଲାଗେନି, ଆଉ କଲେଜରେ ପଢ଼ିଲା ବେଳେ ବି ଠିକ୍ ସେଇଆ, ଜଣେ ନ ଆସିଲେ ଆଉ ଜଣେ କ୍ଲାସ୍ ନ କରି ଘରକୁ ଫେରିଯାଏ। ସମସ୍ତେ ଜାଣିଛନ୍ତି ଦୁହେଁ ଦୁହିଁଙ୍କର ଜୀବନ, ଜଣେ ନଥିଲେ ଅନ୍ୟ ଜଣେ ରହିବ କିପରି? ପିକନିକ୍ ଯିବେ ତ ଦୁଇଜଣ ସାଥି ହେଇକି ଯିବେ, ଜଣେ ନଗଲେ ଅନ୍ୟ ଜଣେ ଯାଇପାରିବନି। ରୂପା ଖୁବ୍ ସାହସୀ ଓ ସ୍ପଷ୍ଟବାଦୀ, ସୁରଭି ଖୁବ୍ ଶାନ୍ତ ଆଉ ନିରୀହ। 10 କଥାରେ କଥା ଏତେ ପାଟିରୁ ବାହାରିବନି। ସୁରଭିର ବାପା ଷ୍ଟେଟ୍ ବ୍ୟାଙ୍କରେ କିରାଣୀ ଚାକିରି କରନ୍ତି। ସୁରଭି ଦୁଇ ଭଉଣୀ, ସାନ ଭଉଣୀ ଶେଫାଳି, ବାସ୍ ପରିବାର କହିଲେ ବାପା ମାଆ ଆଉ ଦୁଇ ଭଉଣୀ। ରୂପାର ବାପା ବ୍ୟବସାୟୀ, ବାଇକ୍ ଶୋରୁମ୍ ଅଛି, ଯାହାକୁ ଏକମାତ୍ର ପୁଅ ରୂପାର ବଡ଼ ଭାଇ ଭାସ୍କର ବୁଝାବୁଝି କରେ। ମାର୍କେଟ ଉପରେ 2-2 ମୋଟର ପାର୍ଟସ୍ ଦୋକାନ ବୁଝନ୍ତି ଭାସ୍କରଙ୍କ ବାପା ତପୋବନ ବାବୁ। ପଇସାର ଅଭାବ ନାହିଁ, ସ୍ତ୍ରୀ ବସୁନ୍ଧରା ବଡ଼ ଘରର ଝିଅ, ତେଣୁ ଗର୍ବିତ ରହିବାଟା ସ୍ୱାଭାବିକ। ତାପରେ ଅର୍ଥବଳ ଯାହା ପାଖରେ ଅଛି ଗର୍ବ ନ କରିବ ବା କାହିଁକି? କହିବାକୁ ଗଲେ ତପୋବନ ବାବୁ ଘର କଥା କିଛି ବୁଝନ୍ତି ନାହିଁ, ତାଙ୍କ ବ୍ୟବସାୟ ଭଲ ତ ସିଏ ଭଲ। ଘରର ଅସଲ ମୁରବୀ ହେଲେ ବସୁନ୍ଧରା, ଯିଏ ଯେଉଁ ନିଷ୍ପତ୍ତି ନେବେ ତାକୁ ମାନିବାକୁ ସମସ୍ତେ ବାଧ୍ୟ। ସ୍ୱାମୀ ତପୋବନ ବାବୁ ତ କେବେ ବି ବସୁନ୍ଧରା କଥାକୁ ତଳେ ପକାନ୍ତି ନାହିଁ, ପୁଅ ଭାସ୍କର ବି ପୁରା ମାତୃଭକ୍ତ, କିନ୍ତୁ ଝିଅ ରୂପା ଟିକେ ଅଧିକା ଗେହ୍ଲା। ଗେହ୍ଲା ଅଭାବ ତ ମାଆଙ୍କ କଥାରେ ପ୍ରତିବାଦ କରିବାର ଶକ୍ତି ମଧ୍ୟ ସେ ସମ୍ଭାଳି ନେଇପାରିଛି। ବସୁନ୍ଧରା ତ ଥରେ ଥରେ ଭୟଙ୍କର ଭାବେ ରାଗିଯାଆନ୍ତି, ବୁଝେଇ ପାରନ୍ତି ନାହିଁ, କ'ଣ ଆଉ କରିବେ, କୂଳପୋଛା ଝିଅ ତ ସମସ୍ତଙ୍କର ଗେହ୍ଲା। ଯେତେ ରାତିରେ ତପୋବନ ବାବୁ ଦୋକାନରୁ ଫେରନ୍ତୁ ପଛେ, ଖାଦ୍ୟଥଳୀ ପାଖରେ ଯଦି ଝିଅ ରୂପା ନ ବସିଛି ତ ତାଙ୍କ ପାଟିକୁ ଗୁଣ୍ଡା ହିଁ ଯିବନି। ଦିନେ ଦିନେ ବସୁନ୍ଧରା ବିରକ୍ତ ହୋଇ କହନ୍ତି, ତମେ ଖାଇଦେଉନ, ରୂପା ଶୋଇଲାଣି ପୁରା, ଡାକିଲେ ଏବେ ଚିଡ଼ିମୁଡ଼ି ହେବ। ତପୋବନ ବାବୁ କୁହନ୍ତି, ମୋ ଝିଅ ହାତ ନ ବାଜିଲେ ଏ ଖାଦ୍ୟ ବିଶ୍ୱତୁଲ୍ୟ। ବିଏ ଫାଇନାଲ ପରୀକ୍ଷା ପରେ ଦୁଇ ସାଙ୍ଗଙ୍କ ମଧ୍ୟରେ ଦୂରତା ଆପେ ସୃଷ୍ଟି ହେଲା, ସବୁଦିନ ଦେଖା ସାକ୍ଷାତ ହୋଇପାରିଲା ନାହିଁ। ଦୁହେଁ ବିକଳ ହେଲେ କେବେ କେବେ ରୂପା ସୁରଭି ଘରକୁ ବୁଲି ଯାଉଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ରହିଯାଉଥିଲା, ଦୁହେଁ ଦୁଃଖ ସୁଖ ଓ ହସ ଖେଳରେ ଦିନ କଟେଇ ଦେଉଥିଲେ ରେଜଲ୍ଟ ବାହାରିବା ଯାଏ, କିନ୍ତୁ ଏମିତି ଦୁଇଜଣ ବାନ୍ଧି ହୋଇ ରହିପାରିଲେନି। ସୁରଭି ବିଇଡି ଟ୍ରେନିଂ କୋଚିଂ ନେବା ପାଇଁ ବିଜୟନଗର ଚାଲିଗଲା, ରୂପା ଭୁବନେଶ୍ୱର ଓଏସ୍ ଟ୍ରେନିଂ ଲାଗି କୋଚିଂ ନେଲା। ହେଲେ ଟେଲିଫୋନ୍ ଯୋଗେ ଦୁଇଜଣଙ୍କର ସବୁବେଳେ ଦୁଃଖ ସୁଖ ହେଉଥିଲେ। 3 ବର୍ଷ ପରେ ରୂପାର ବଡ଼ ଭାଇ ଭାସ୍କର ଲାଗି ଝିଅ ଦେଖା କାର୍ଯ୍ୟ ଆରମ୍ଭ ହେଲା। ଭାସ୍କରର ବାହାଘର ହେବ, ଘରକୁ ଗୋଟେ ନୂଆ ଭାଉଜ ଆସିବ, ସତରେ ରୂପାକୁ ପୁଣି ଗୋଟେ ସାଙ୍ଗ ମିଳିଯିବ। ରୂପା ମନେ ମନେ ଖୁସି ହେଉଥିଲା, ହେବନି କେମିତି, ତାର ନିଜ ଭାଇ ବାହା ହେବ, ଭାଉଜ ଆସିବ, ହେଲେ ଭାଉଜ ତ କେଉଁଠି ବି ଭାଇର ତ କେଉଁଠି ବି ବାହାଘର ଠିକ୍ ହେଇପାରୁନି। ଏସବୁ କଥା ସୁରଭି ସହିତ ଆଲୋଚନା କଲାବେଳେ ଅଭିମାନ ଭରା ସ୍ୱରରେ ସୁରଭି କହେ, ତୁ ତ ନୂଆ ସାଙ୍ଗ ପାଇ ମୋତେ ଭୁଲିଯିବୁ ଆଉ, ମୁଁ ଜାଣେ ମ, ହେଲେ ମୋର ତ ଭାଇ ନାହିଁ, ସାଙ୍ଗ କାହାକୁ କରିବି। ହେଁ ହେଁ ହସି ରୂପା କହେ, ଯାହା ବା ମୋ ସୁରଭି ପରି କିଏ ହେବ କହିଲୁ, ଯେତେ ଭାଉଜ ଆସିଲେ ବି ତୋ ସ୍ଥାନ ମୋ ହୃଦୟରେ ସ୍ୱତନ୍ତ୍ର, ସେ ସ୍ଥାନରେ କେହି ରହିପାରିବେନି ଲୋ। କେଉଁଠି ଜାତକ ପଡ଼ିଲେ ଝିଅ ପସନ୍ଦ ହେଉନି ତ, ଆଉ କେଉଁଠି ଝିଅ ପସନ୍ଦ ହେଲେ ଜାତକ ପଡ଼ୁନି, ଯଦି 2 ଜାଗା ଭଲ ତ ବସୁନ୍ଧରାଙ୍କ ମନକୁ ବନ୍ଧୁ ପସନ୍ଦ ହେଉନି। ସେଦିନ ବିରକ୍ତ ହୋଇ ତପୋବନ ବାବୁ କହିଲେ, ବସୁ, ତୁମେ ଯେମିତି ନଖନାସିକା ବାଛୁଛ ନା, ସେମିତି ବନ୍ଧୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ବି ମିଳିବନି। ଶେଷରେ ମୋ ପୁଅଟା ଯାହା ଓଥଡ଼ା ରହିଲା ପରି ମୋତେ ଜଳ ଜଳ ହୋଇ ଦେଖାଯାଉଛି। ତାଙ୍କର ଏ କଥା ଶୁଣି ରାଗିଗଲେ ବସୁନ୍ଧରା, କହିଲେ, ହେ ଗଲ ଏଠୁ,
ଅମଙ୍ଗଳିଆ ମଣିଷଟା, ଗୋଟେ ବୋଲି ପୁଅ ମୋର ଭଲ ଝିଅଟିଏ ଦେଖିବିନି, ଜାତକ ମିଳେଇବି ନାହିଁ, ବନ୍ଧୁ ଦେଖିବିନି, ତ କ'ଣ ଯେଉଁଠି ନାହିଁ ସେଠି କରିଦେବି, ମୋର କ'ଣ 9ଟା ନା 6ଟା ମ, ଗୋଟେ ବୋଲି ପୁଅ ଦେଖି ଚାହୁଁ ଦେଖି ଚାହିଁ ବନ୍ଧୁ କରିଥିଲେ ତିନି ପୁରୁଷକୁ କଥା ଥିବ ନା, ଏଇଟା କ'ଣ ତୁମ ମୋଟର ପାର୍ଟସ୍ ଦୋକାନ କି, ଫଟାକୁ ଭଲ କହିକି ବିକିଦେବି ନା କିଛି ଆଣିବି, କିଣି ଆଣିବି ମ, ତୁମ ବେପାର କଥା ତୁମେ ବୁଝ, ମୋ ପୁଅ ବାହାଘର କଥା ମୁଁ ବୁଝୁଛି। ତପବନ ବାବୁ ବିଚରା ଗାଡ଼ି ଚାବିଟା ଧରି ବାହାରିଗଲେ ଦୋକାନକୁ। ବଡ଼ ଚିନ୍ତାରେ ପଡ଼ିଗଲେ ବସୁନ୍ଧରା, କ'ଣ କରିବେ କେଜାଣି, ପୁଅଟାକୁ ଠିକ୍ ସମୟରେ ବାହା ନଦେଲେ ଆଜିକାଲିକା ପିଲା ପୁଣି କିଛି ଯଦି ଭୁଲ ଭାଲ କରିଦେବ ତ କଥା ସରିଲା। ମାଆଙ୍କ ମନର ଦୁଃଖ ଦେଖି ରୂପା ପଛପଟୁ ଆସି କୁଣ୍ଢେଇ ଧରିଲା ବସୁନ୍ଧରାକୁ, ପିଠିରେ ଲାଉ ହେଇ କହିଲା, ମା ମୁଁ ଗୋଟେ ପ୍ରସ୍ତାବ ଦେବି ବୋଲି ଭାବୁଛି, ଯଦି ତୁମର ପସନ୍ଦ ହେବ ତେବେ କହ। କିଏ କିଛି ଟିପ୍ପଣୀ ଜାତକ ରଖିଛୁ କି? ନାହିଁ ମମା, ଏଇ ମୋ ସାଙ୍ଗ ସୁରଭି କଥା କହୁଥିଲି, ସୁରଭିକୁ ତ ତୁ ଦେଖିଛୁ, ତା ବାପା ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଛନ୍ତି, ଘରେ ତା ତଳେ ଆଉ ଜଣେ ସାନ ଭଉଣୀ ଅଛି। ମୁହଁ କେମିତି କେମିତି କରି ବସୁନ୍ଧରା କହିଲେ, ହଁ ଯେ ଗୋଟେ ପ୍ରକାର ଭଲ, ହେଲେ ଭଉଣୀର ଦୁଆର ଛିଡ଼ା ହେବାକୁ ତ ଭାଇଟିଏ ନାହିଁ, ସେଠି କେମିତି କରିବା ମ, ବଡ଼ ମୁସ୍କିଲ କଥା ମା କହୁଛୁ, ଯାହାର ଭାଇ ନାହିଁ ତା ଝିଅ କ'ଣ ବାହା ହେବନି, ତମେ ପ୍ରଥମେ ଜାତକଟା ପକାଅ ତ। ସୌଭାଗ୍ୟବଶତଃ ଜାତକ ପଡ଼ିଗଲା, ଝିଅ ଦେଖା ବି ହେଲା, ବନ୍ଧୁ ବି ପସନ୍ଦ ହେଲା, ବାହାଘର ହେବାର ଦିନ ଧାର୍ଯ୍ୟ ହେଲା। ରୂପାର ଗୋଡ଼ ଆଉ ତ ତଳେ ଲାଗୁନଥାଏ, ତାର ପ୍ରିୟ ସଖୀ ସୁରଭି ତା ଭାଉଜ ହୋଇ ଘରକୁ ଆସିବ, ଆଉ ଚିନ୍ତା କ'ଣ, ସୁରଭି ପରି ଝିଅ କେତେ ଅପସନ୍ଦ ହୋଇ କେବେ ଅପସନ୍ଦ ହୋଇପାରେ। ଭାଉଜ ଲାଗି ସର୍ବତ ବନାଉଥିଲା, ଧାଇଁ ଆସିଲା ରୂପା, କ'ଣ ହେଲା କି ମା, ଆଲୋ କେଉଁଠି ପଶୁଛି ଯେ, ତୋ ଲାଗି ପରା ନଣନ୍ଦ ପେଡ଼ି ଆଣିଥିବ, ନବୁ ନାହିଁ କି, ଜମା ବାଟ ଛାଡ଼ିଦେବୁନି, ପଚାରିବୁ ସେ ଆଟାଚ୍ ଭିତରେ ସୁନାର କିଛି ଅଳଙ୍କାର ଅଛି କି ନାହିଁ, ଯଦି ନଥିବ ଏମିତି ଦୁଆର ଠିଆ କରିଦେବୁ, ତା ବାପ ଘରକୁ ଜିନିଷ ଆସିଲେ ଛାଡ଼ିବୁ, ନଚେତ ଏବେଠାରୁ ଯଦି ମୁହଁ ବଢ଼ା କରିଦେବୁ ତେବେ ପଛରେ ପସ୍ତେଇବୁ ଲୋ ଝିଅ, କହିଦେଇ ବୋହୂକୁ ବନ୍ଦାପନା କରିବାକୁ ଚାଲିଗଲେ ବସୁନ୍ଧରା। ତାଙ୍କ ଯିବା ବାଟକୁ ଚାହିଁ ରୂପା ଭାବୁଥାଏ, ମୋ ପ୍ରିୟ ସଖୀ ସୁରଭି କେତେ ଶାନ୍ତ ନିରୀହ ଝିଅଟିଏ, ସୁନା ଅଳଙ୍କାର ପାଇଁ ତାକୁ ଏରୁଣ୍ଡି ବାହାରେ ଛିଡ଼ା କରିବାଟା କ'ଣ ସୁନ୍ଦର ହେବ, ମାଆର ଯେମିତି କଥା ନା। ସୁରଭି ଓ ଭାସ୍କର ରୁମ୍ଟିକୁ ନିଜ ହାତରେ ସଜେଇଛି ରୂପା, ସୁରଭିକୁ ନେଇ ପଲଙ୍କ ଉପରେ ବସେଇଦେଲା, ସର୍ବତ ଗ୍ଲାସ୍ଟା ଭାଇ ହାତକୁ ବଢ଼େଇ ଦେଇ ଆଉ ଗୋଟେ ଗ୍ଲାସ୍ ଭାଉଜ ଲାଗି ଆଣିବା ବେଳକୁ ତା ହାତରୁ ଝାମ୍ପି ନେଇ ବସୁନ୍ଧରା, ହେଇ କୁଆଡ଼େ ଯାଉଛୁ ମ, ଏତେ ତରବର କାହିଁକି, ତୁ କେମିତି ତୁ ଯେମିତି ହେଉଛୁ ନା ବୋହୂଟା ମୋର ଖରାପ ହୋଇଯିବ, ଟିକେ ଥୟ ଧର, ଭାଇ ପିଇସାରୁ ସାହି ଲୋକମାନେ ଭର୍ତ୍ତି ହୋଇଛନ୍ତି, ତାଙ୍କ ଆଗରେ ଢକ ଢକ କରି ପିଇଦେଲେ ସେମାନେ କ'ଣ ଭାବିବେ କହିଲୁ। ରୂପା ବିକଳ ସ୍ୱରରେ କହିଲା, ମା ପିଲାଟା ଉପାସ ଥିଲା, ଘରୁ କାନ୍ଦି କାନ୍ଦି ଆସିଛି, ବିଚାରି କିଛି ଖାଇନି, ତା ଦେହ ଥରୁଥିବ ମ, ତା ମୁହଁଟି ଶୁଖିଯାଉଛି ଦେଖୁନୁ, ଏମିତି ନିଷ୍ଠୁର ହୁଅ ନା, ପ୍ଲିଜ୍ ଦେ ନା, ତାକୁ ସର୍ବତଟା ଟିକେ ପେଇ ଦେଉ, ଡେରି କରି ଡେରି କରି ପଛେ ଖାଇବ, ଫଁ କରି ଉଠିଲେ ବସୁନ୍ଧରା, କାରଣ ସେ ଏ ଘରର ବୋହୂ, ଝିଅ ନୁହେଁ ଲୋ। ଡରିଗଲା ରୂପା, ସତରେ ବୋହୂ ହେଲେ ଏତେ କଟକଣା, ହେ ପ୍ରଭୁ ଏମିତି ହେଲେ ତ ମୁଁ ଜମା ବି ବାହା ହେବିନି। ପରିବାର ସାରା ଯେତେ ତାଗିଦ କଲେ ବି ରୂପାର କୌଣସି କାର୍ଯ୍ୟକଳାପରେ ପରିବର୍ତ୍ତନ ଆସୁନଥିଲା କି ସେ ସୁରଭିକୁ ଭାଉଜ ବୋଲି ଡାକି ପାରୁନଥିଲା। ବସୁନ୍ଧରା ରୂପାକୁ ଯେଉଁ ନଜରରେ ଦେଖୁଥିଲେ ସୁରଭିକୁ ସେଇ ନଜରରେ ଦେଖିପାରୁନଥିଲେ। ତାଙ୍କ ବଗିଚାରେ ବିଚାରରେ ବହୁତ ବହୁ ଝିଅର ସମକକ୍ଷ ହେବ କିପରି, ସୁରଭି ଭାରି ଶାନ୍ତଶିଷ୍ଟ ଝିଅ, ଯାହା କହିଲେ ବି ଆଜ୍ଞା ଛଡ଼ା ତା ପାଟିରୁ କିଛି କଥା ବି ବାହାରୁନଥିଲା। ରୂପା ପରି ସୁରଭି ମଧ୍ୟ ପାଠ ପଢ଼ୁଥିଲା, ଘରକରଣା ଶିଖିବାର ସୁଯୋଗ ଆଉ ପାଇଲା କେଉଁଠୁ, ସାମାନ୍ୟ ଟିକେ ଭୁଲ ହୋଇଗଲେ ତା ମୁଣ୍ଡଠାରୁ ଗୋଡ଼ ଯାଇ ବର୍ଷି ଯାଉଥିଲେ ବସୁନ୍ଧରା, ଯଦି ଈଶ୍ୱରଙ୍କ କୃପାରୁ ରୂପା ଘରେ ଥାଏ ତ ସମ୍ଭାଳି ନିଏ, ନଚେତ ସୁରଭି କେବଳ ଲୁହଧାର ଗଡ଼େଇବା ଛଡ଼ା କ'ଣ ଆଉ କରିପାରିବ ଯେ। ପ୍ରଥମେ ପ୍ରଥମେ ସ୍ୱାମୀକୁ ନିଜର ଭାବି ଦୁଃଖ କହୁଥିଲା, ହେଲେ ସ୍ୱାମୀ ଭାସ୍କର ଦୁଃଖ ଶୁଣିବ କ'ଣ, ସିଧା ସିଧା କହିଲେ, ତୁମର ସାହସ ହେଉଛି କେମିତି ମୋ ମା' ବିରୁଦ୍ଧରେ ମୋ ପାଖରେ କହିବାକୁ। ସେଇଦିନଠାରୁ ସୁରଭି ଲୁଚେଇ ଲୁଚେଇ କାନ୍ଦେ ପଛେ କାହାରିକୁ କିଛି କୁହେ ନାହିଁ। ଭାସ୍କର ଏମିତି ଥରେ ସକାଳ ଜଳଖିଆରେ ଖାଇଲା ବେଳେ ଡାଇନିଂ ଟେବୁଲ ନିକଟରେ ସମସ୍ତଙ୍କ ସାମ୍ନାରେ ବସୁନ୍ଧରାକୁ କହିଲେ, ମା ତୁମ ଗେହ୍ଲା ବୋହୂକୁ ବୁଝେଇ ଦିଅ, ତୁମ ବିରୁଦ୍ଧରେ ମୋ କାନରେ ଫୋଡ଼ିବାକୁ ବନ୍ଦ କରୁ। ବସୁନ୍ଧରା କଟାସ ପରି ଚାହିଁ ରହିଥିଲେ ସୁରଭିକୁ, ପରାଟା ଖଣ୍ଡିକ ଟାଉ ଟାଉ କରି ଗିଳି ଦେଇ କହିଲେ, ଏ ଆଲୋ ବୋହୂ, ତୋ ବାପା ମା ତୋତେ ଏଇ ଶିକ୍ଷା ଦେଇଛନ୍ତି, ମା ବିରୁଦ୍ଧରେ ପୁଅ କାନରେ ଫୋଡ଼ିବୁ, ହଇଲୋ ତୋର ତ କମ୍ ସାହସ ନୁହେଁ, ଦେଖୁଛି ରହ, ତୋ ବାପାଙ୍କୁ ଡାକୁଛି, ସେଇ ନିଜେ ଆସି ଏ କଥାର ସମାଧାନ କରିବ, କହି ଦୁମ୍ଦୁମ୍ ହୋଇକି ଚାଲିଗଲେ ରୋଷେଇ ଘରକୁ। ତାଙ୍କ ପଛେ ପଛେ ଭାସ୍କର ଉଠି ଚାଲିଗଲା, ତା ହାତକୁ ଧରି ପକାଇଲା ରୂପା, ରୁହ ଭାଇ ଗୋଟେ କଥା ଶୁଣ, ଜଲ୍ଦି କହ ମୁଁ ଯିବି ଡେରି ହେଉଛି। ଭାଇ ତୁ ଏତେ ବଡ଼ ମାଇଚିଆ ବୋଲି ମୁଁ ଜାଣିନଥିଲି, ଏ ସାମାନ୍ୟ କଥାଟା ମା ଆଗରେ କହିବା ତୋର କ'ଣ ନିହାତି ଦରକାର ଥିଲା, ଛି ଛି ମୁଁ ଭାବୁଛି ମୋରି ଯୋଗୁଁ ମୋ ସାଙ୍ଗଟାର ଜୀବନ ନଷ୍ଟ ହୋଇଗଲା। ଭାସ୍କର ରାଗି ଯାଇଥିଲା, ହେ କେତେ ବଡ଼ ବଡ଼ କଥା କହୁଛୁ କହିଲୁ,
ତୁ କାହିଁକି ସବୁ କଥାରେ ମୁଣ୍ଡ ଖେଳଉଛୁ ବେ, ଟିକେ ଶୁଣ। ଏତେ ଯଦି ବାଧୁଛି ତୋ ସାଙ୍ଗକୁ ନେଇ ତା ବାପା ମା ପାଖରେ ଛାଡ଼ି ଦେଇ ଆସୁନୁ। ସୁରଭୀର ଆଖିରୁ ଝରୁଥିବା ଧାରଧାର ଲୁହରେ ପରଟା ପୁରା ଫୁଲି ଯାଇଥିଲା। ଲଜ୍ଜା ଓ ଅପମାନରେ ତା ଦେହ ଥରୁଥିଲା। ଏଇ କ'ଣ ତେବେ ସ୍ୱାମୀପଣିଆ, ମୋତେ କଷ୍ଟ ହେଲା ବୋଲି କହିଦେଲି? ରୂପା ଉଠିଯାଇ ସୁରଭି ଆଖିରୁ ଲୁହ ପୋଛି ତାକୁ ସାନ୍ତ୍ୱନା ଦେଲା, ଜମା ନ କାନ୍ଦିବା ପାଇଁ। ତୁ କାନ୍ଦ ନାହିଁ ସୁରଭି, ମୋର ସବୁ ଭୁଲ, ମୁଁ ଜାଣିଶୁଣି ତୋତେ ଏ ଦୁଃଖ ଦରିଆରେ ଛେଲି ଦେଇଛି ରେ, ମୋତେ କ୍ଷମା କରିଦେ। ଏମିତି ଛୋଟ ଛୋଟ କଥାକୁ ନେଇ ବସୁନ୍ଧରା ତୁମକୁ ତୁମୂଳ ସଂଗ୍ରାମ କରି ବସୁଥିଲେ, ଦିନ ଦିନ କଳି କରୁଥିଲେ। ବିଚାରେ ସୁରଭିଟା ପ୍ରାୟ ଟାଇମ୍ ଉପବାସରେ କଟାଉଥିଲା। ଯଦି କେବେ ରୋଷେଇବାସରେ ଟିକେ ଲୁଣିଆ କି ଅଲଣା ହୋଇଯାଇଛି ତ ସବୁ ତକ ଗାଳିଗୁଲଜରେ ଢାଳି ଦେଉଥିଲେ ବସୁନ୍ଧରା ମୁଣ୍ଡରେ। ଠିକ୍ ଭାତ ଦୁଇଟା ଧରି ସୁରଭି ଖାଇ ବସିଲା ବେଳକୁ କ'ଣ ହେଲେ କ'ଣ କଥା ବାହାର କରି ରୋଷେଇ ଗେରେଗେର ହେବା ଦାୟିତ୍ୱ ଯେମିତି ବସୁନ୍ଧରାର। ସବୁବେଳେ ବସୁନ୍ଧରା ସହିତ ସୁରଭି ପାଇଁ କଳି କରେ ରୂପା। କାହିଁକି ମା ସୁରଭିକୁ ରାଗୁଛୁ କହିଲୁ, ମୋତେ କ'ଣ ସବୁ କାମ ଠିକ୍ ଠିକ୍ ଜଣା ଅଛି? ସୁରଭି ଯଦି ତୁମ ଝିଅ ହୋଇଥାନ୍ତା ତୁମେ କ'ଣ ଦେଖିପାରୁନ? ଏଇ 8 ମାସ ଭିତରେ ବିଚାରି କେତେ ଶୁଖିଗଲାଣି, ମୁଁ ଉଠୁଛି 7ଟା ପରେ। ହେଲେ ସୁରଭି ଭୋର 5ଟାରୁ ଉଠି ପଡ଼ିଏ, ଘରର ସବୁ କାମ କରୁଛି। ତୁମ ମନରେ ଟିକେ ଦୟା ନାହିଁ ତା ପ୍ରତି ନା? ଦିନେ ଦିନେ ଭାଇ ସହିତ ବି କଳି କରେ। ସତ କହୁଛି ଭାଇ, ମୁଁ ଯଦି ଜାଣିଥାନ୍ତି ତୁ ବାହା ହେଲା ପରେ ସେ ଝିଅଟାକୁ ଜମା ବି ବୁଝିପାରିବୁନି ବୋଲି ମୁଁ ଜାଣିଶୁଣି ମୋର ପ୍ରିୟ ସଖୀକୁ ଏମିତି ତୋ ହାତରେ ସମର୍ପି ଦେବାକୁ ପ୍ରସ୍ତାବ ଦେଇନଥାନ୍ତି। ଭାବିଥିଲି ମୋ ସାଙ୍ଗଟା ଆମ ଘରେ ଖୁସିରେ ରହିବ, ଖୁସି ତ ଦୂରର କଥା, ସତ ଯେମିତି ଯନ୍ତ୍ରଚାଳିତ କଣ୍ଢେଇଟିଏ। ପିଲାଟା BED କରିଛି, ଚାହିଁଲେ ଚାକିରି କରିବ, ସେ କଥା କେହି ଭାବୁନ? ତା ବାପା ବାରମ୍ବାର ଧାଇଁଛନ୍ତି ଝିଅଟାକୁ ଘରକୁ ଟିକେ ବୁଲେଇ ନେବାକୁ। ଛାଡ଼ୁନ, କ'ଣ ତୁମେ ଏ ଘରର ବୋହୂ ଆଣି କରି ଆଣିଛ ନା ଚାକରାଣୀଟିଏ? ରାଗିଯାଇକି ଭାସ୍କର କହିଲେ, ଚୁପ୍ କର, ଆଜିକାଲି ତୋ ମୁହଁ ବହୁତ ବଢ଼ିଗଲାଣି ଦେଖୁଛି। ବାପାଙ୍କୁ କହି ଯେମିତି ହେଲେ ଆସନ୍ତା ବର୍ଷ ତୋ ବାହାଘରଟା କରିନଦେଲେ ତୁ ଆଉ ରଖେଇଦେବୁନି ଏ ଘରେ କାହାକୁ, ନଚେତ ତୋ ସାହସ ପାଇ ସେ ବୋହୂଟା ବି ମୁହଁ ବଢ଼ା ହେଇଯିବ, ଦେଖିବା ମୋତେ କିଏ ବାହା କରିବ। ରାଗିଗଲା ସୁରଭି, ଜମା ବାହା ହେବିନି, ମୁଁ ଚାକିରି କରିବି, ଏଇ ଘରେ ସାରା ଜୀବନ ରହିବି। ଠାଏ କରି ରୂପାର ଗାଲକୁ ଚଟକଣା ଟେ ଦେଲେ ବସୁନ୍ଧରା। ଧାଇଁ ଯାଇ ସୁରଭି ଧରି ପକାଇଲା ବସୁନ୍ଧରାର ହାତକୁ। ଆଉ ମା ଥାଉ ମା, ଏତେ ବଡ଼ ଝିଅଟାକୁ ଆପଣ ହାତ ଉଠାଇବାଟା କ'ଣ ସୁନ୍ଦର ଦିଶୁଛି? କ'ଣ କହିଲୁ, ମୋ ମୁହଁରେ ପୁଣି ଜବାବ? ତୋ ସାହସ ତ କମ୍ ନୁହେଁ, ମୋ ଝିଅକୁ ମୁଁ ମାରିଲି, ତୁ ଡାକି ଏଲୋ କହିବାକୁ? ଛୋଟ ଲୋକର ଝିଅ, ତୋରି ଯୋଗୁଁ ମୋ ଝିଅ ଆଜି ମାଡ଼ ଖାଇଲା। ମା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ଯାହା କହିବେ କୁହନ୍ତୁ, ପଛେ ମୋ ବାପା ମାଆଙ୍କୁ ଏମିତି କୁହନ୍ତୁନି। ଓଃ ମା ଲୋ, ରାଜା ଝିଅ ତ ବାଧି ଯାଉଛି, ଆଉ 1000 ଥର କହିବି ଛୋଟ ଲୋକ, କ'ଣ କରିବୁ ମୋର? ହଁ, ଆଜିକାଲି ତୋ ଥଣ୍ଟ ବି ଖୁମ୍ପିବାକୁ ଚେଷ୍ଟା କଲାଣି, ରହ ରହ, ତୋ ବିଷଦାନ୍ତ ଭାଙ୍ଗି ଦେଉଛି, ରହ। ବରବର ହୋଇ ସେ ସ୍ଥାନ ଛାଡ଼ି ଚାଲିଗଲେ ବସୁନ୍ଧରା। ରୂପା ଆଉ ସୁରଭି ଦୁହେଁ କୋଳାକୋଳି ହୋଇ କାନ୍ଦିବାକୁ ଲାଗିଲେ। ସୁରଭି ଆଖିରୁ ଲୁହ ପଛି ଦେଇ ରୂପା କହିଲା, ସୁରଭି ମୋତେ କ୍ଷମା କରିଦେ, ମୋର ଯୋଗୁଁ ତୋ ଜୀବନ ନଷ୍ଟ ହୋଇଗଲା ରେ। ରୂପା ପାଟିରେ ହାତ ଦେଇ ସୁରଭି କହିଲା, ଚୁପ୍ କର, କହୁଛି, ସବୁ ମୋ ଭାଗ୍ୟରେ ଥିଲା ଏଇ ଘରକୁ ବୋହୂ ହୋଇ ଆସିବାକୁ, ତୁ ତ କେବଳ ମାଧ୍ୟମ ଥିଲୁ, ଏଥିରେ ତୋର ଦୋଷ କ'ଣ? ଧୀରେ ଧୀରେ ସୁରଭି ପ୍ରତି ଅତ୍ୟାଚାର ବଢ଼ିଲା ବସୁନ୍ଧରା ଓ ଭାସ୍କରର। ସୁରଭିକୁ ପ୍ରତି ମୁହୂର୍ତ୍ତରେ ମାନସିକ ଓ ଶାରୀରିକ ଯନ୍ତ୍ରଣା ଦେଉଥିଲେ। ରୂପାକୁ ଏସବୁ ଅସହ୍ୟ ହେଉଥିଲା, ସବୁବେଳେ ମା ଓ ଭାଇ ସହିତ ସୁରଭି ଲାଗି କଳି କରୁଥିଲା ରୂପା। ଭାସ୍କରର ବ୍ୟବସାୟରେ କିଛି ଅର୍ଥ ଆବଶ୍ୟକ ହେଲା। ମା ବସୁନ୍ଧରା ବୁଦ୍ଧି ଦେଲେ ଯେ ଷ୍ଟେଟ୍ ବ୍ୟାଙ୍କରେ ସୁରଭିର ବାପା ଅଛନ୍ତି, ତାଙ୍କୁ କହ, ସେ ସାହାଯ୍ୟ କରିବେ, କିଛି ଲୋନ୍ ଆଣି ବ୍ୟବସାୟ ବଢ଼େଇବୁ। ଏଥିପାଇଁ ଭାସ୍କର ବାରମ୍ବାର ଶ୍ୱଶୁରଙ୍କ ନିକଟକୁ ଯାଇ ହତାଶ ହୋଇଫେରିଲା, କାରଣ ଭାସ୍କର ନାଁରେ ଓ ତାଙ୍କ ବାପାଙ୍କ ନାଁରେ ଆଗରୁ ବ୍ୟାଙ୍କ ଲୋନ୍ ଅଛି, ଯାହା ସୁଝା ସରିନାହିଁ, ପୁନର୍ବାର ବ୍ୟାଙ୍କ ଲୋନ୍ ଦେବାକୁ ମନା କରିଦେଲା। ମା ପୁଅଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା, ଚିନ୍ତାରେ ପଡ଼ିଗଲେ, କ'ଣ କରିବେ? ମା ପୁଅ ବସି ସୁରଭିର ବାପାଙ୍କ ନାଁରେ ବିଷ ଉଦ୍ଗାର କରୁଥିଲେ, ଦେଖ ହୋ କିଟା ନିଲଜ ବାପ, କିରେ ତୋ ଜ୍ୱଇଁଟାକୁ ସାହାଯ୍ୟ କରିବୁନି ତ ଆଉ କାହାକୁ କରିବୁ? ଜ୍ୱଇଁ ସିନା ରୋଜଗାର କଲେ ତୋ ଝିଅ ଏଠି ବସି ଗେଫା ମାରିବ। ଆରେ, ଭାସ୍କର ଇଙ୍ଗିତ କରି ବସୁନ୍ଧରା କହିଲେ, ବୁଝିଲୁ ବାପା? ଭାସ୍କରଙ୍କୁ ଇଙ୍ଗିତ କରି ବସୁନ୍ଧରା କହିଲେ, ବୁଝିଲୁ ବାପା, ସେ ବୋହୂକୁ ନେଇ କାଲି ତା ବାପ ଘରେ ଛାଡ଼ିଦେ, ପୋଷୁ ତା ଝିଅକୁ, ଯେଉଁ ବନ୍ଧୁ ବିପଦରେ ସାହା ନହେଲା ସେଟା କି ବନ୍ଧୁ ମ? ଭାସ୍କର କହିଲା, ନା ମା, ଜମା ଛାଡ଼ିବିନି, ତା ବୋପାକୁ ଦେଖେଇଦେବି, ର ମୁଁ କେତେ ମାତ୍ରାରେ ଭୟଙ୍କର, ଆଜି ରାତିରେ ହିଁ ତା ଝିଅକୁ ଶେଷ କରିଦେବି, ତୁ ଖାଲି ମୋତେ ଟିକେ ସାହାଯ୍ୟ କର ମା। ରୂପା କାନକୁ ଯେମିତି କିଛି ନଯାଏ, ଆଜି ହିଁ ସେ ବଜାତ ମାଇକିନାର ମୋରି ହାତରେ ଶେଷ ହେବାର ବିଧାତା ଲେଖିଛି। ହଁ, ମୁଁ ଯାଉଛି, ଆଜି ଟିକେ ଡେରି କରି ଶୋରୁମ୍ରୁ ଆସିବି, ତୁ ଚେଇଁଥିବୁ ଟି? ବାପାଙ୍କୁ ଆଉ ରୂପାକୁ ଓ ସୁରଭିକୁ ଖାଇବାକୁ ଦେଇ ଶୁଆଇ ଦେଇଥିବୁ, କେହି ଯେମିତି କିଛି ଜାଣିପାରିବେ ନାହିଁ, କହି ଉଠି ଚାଲିଗଲା ଭାସ୍କର। ବସୁନ୍ଧରା ଶୁଖିଲା ଅଟୋକୁ କାମୁଡ଼ି କାମୁଡ଼ି ହସି ଦେଉଥିଲା, କିନ୍ତୁ ଝରକା ସେପଟେ ଏସବୁ କଥା ଶୁଣୁଥିଲା ଲୁଚି ଲୁଚିକିରି, ଏ ରୂପା
କ'ଣ ଆଉ କରିବ, ରୂପାର ମୁଣ୍ଡକୁ ବୁଲେଇ ଦେଲା। ଲତ୍ କରି ବସି ପଡ଼ିଲା ମୁଣ୍ଡରେ ହାତ ଦେଇ। ହେ ଭଗବାନ, ମଣିଷ କ'ଣ ଏତେ ଶୈତାନ ହୋଇପାରେ? ନା ନା, ସୁରଭି ପରି ଗୋଟେ ନିରୀହ ଝିଅକୁ ମରିବାକୁ ଦେବି ନାହିଁ। କାହାକୁ କିଛି ନ କହି ନ ଜାଣିଲା ପରି ରୋଷେଇ ଘରେ ସୁରଭି ସହିତ ମିଶି ସବୁ ରୁଟି ତରକାରୀ କଲା। ଦୁହେଁ ବସି କଲେଜ ବେଳ କଥା ଦୁଃଖ ସୁଖ ହେଉଛନ୍ତି। ଘର ଭିତରକୁ ପଶି ଆସିଲେ ବସୁନ୍ଧରା। ଆରେ ମା ରୂପା, ତୋ ବାପା ଆସିଲେଣି, ତୋତେ ଖାଇବା ପାଇଁ ଡାକୁଛନ୍ତି, ଯା। ତୁ ବି ଯା, ଖାଇଦେଇ ଶୋଇପଡ଼ିବୁ। ବୋହୂ, ଭାସ୍କର କହିଯାଇଛି ଆଜି କ'ଣ ତାର କାମ ଅଛି, ଡେରିରେ ଫେରିବ। ଯାଉନୁ ତୁ, ଖାଇଦେଇ ଶୋଇପଡ଼ିବୁ। ରୂପା କହିଲା, ମା ତୁ ତ ସବୁଦିନ କହୁ ଘରର ବୋହୁ ସମସ୍ତେ ଖାଇସାରିଲା ପରେ ଖାଇବ। ସୁରଭି ତ ଆମ ଘରକୁ ଆସିଲା ଦିନରୁ କେବେ ବି ଯାଇ ଭାଇ ନ ଖାଇବା ଆଗରୁ ଖାଇନି, ଆଜି କେମିତି କହୁଛୁ ଯା ଆଗୁଆ ଖାଇଦେବୁ? ଆରେ କାହିଁକି ସବୁ କଥା ଧରୁଛୁ କହିଲୁ, ତ ବାପା ଜିଦ କରୁଛନ୍ତି ବୋଲି ନା? ରୂପା ତ ସବୁ ଜାଣିଛି। ସୁରଭିର ହାତ ଧରି ଟାଣି ଟାଣି ନେଲା ଖାଇବା ପାଇଁ। ସେଦିନ ଦୁହେଁ ସାଙ୍ଗ ହୋଇ ଖାଇଲେ। ବସୁନ୍ଧରା ମଧ୍ୟ ଖାଇ ପକାଇ ନିଜ ଶୋଇବା ଘରକୁ ଶୋଇବା ପାଇଁ ବାହାନା କରି ଚାଲିଗଲା। ଝିଅକୁ ଓ ବୋହୂକୁ କହିଦେଲେ, ଯା ଶୋଇପଡ଼ିବ, ପୁଅ ଆସିଲେ ମୁଁ କବାଟ ପିଟେଇ ଦେବି। ବସୁନ୍ଧରା ଚାଲିଯିବାର ଦେଖି ରୂପା ସୁରଭିର ହାତ ଧରି ତା ଶୋଇବା ଘରକୁ ଟାଣି ଟାଣି ନେଇଗଲା। ଆସ ସୁରଭି, ଭାଇ ତ ଆସିନି, ଆମେ ଗପସପ କରୁଥିବା। ମିଛ ବାହାନା କରି ବେଡ୍ରୁମ୍କୁ ଯାଇ ସୁରଭିକୁ କହିଲା, ସୁରଭି ମୋର ଟିକେ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଇଚ୍ଛା ହେଉଛି, ତୁ ପିଇବୁ କି? ସୁରଭି ମନା କଲା। ରୂପା କହିଲା, ତୁ ଯଦି ନ ପିଇବୁ ମୁଁ କାହିଁକି ଏକୁଟିଆ ପିଇବି ଯେ? ରୂପା ମନରେ ଅଭିମାନ ଦେଖି ସୁରଭି କହିଲା, ହଉ ଠିକ୍ ଅଛି, ଆଣୁଛି ତାହେଲେ। ନାଇଁ ମ ତୁ ବସ୍, ମୁଁ ଆଣୁଛି କହି ଚାଲିଗଲା ରୂପା। ତପୋବନ ବାବୁ ଡେରି ରାତିରେ ନିଦ ବଟିକା ଖାଇ ଶୁଅନ୍ତି, ରୂପା ଆଗରୁ ଆଣି ତା ପାଖରେ ରଖିଥିଲା। ସୁରଭି ଗ୍ଲାସରେ ପକାଇଦେଲା ଓ ସୁରଭିକୁ ମଧ୍ୟ ପିଇଦେଲା। ଏକଥା ସୁରଭି କିଛି ଜାଣିପାରିଲା ନାହିଁ, ମାତ୍ର କେତେ ମିନିଟ୍ ମଧ୍ୟରେ ଶୋଇପଡ଼ିଲା ସୁରଭି। ଧୀରେ ତା ରୁମ୍ ଅନ୍ଧାର କରି କବାଟ ବନ୍ଦ କରିଦେଇ ସେ ଘରୁ ବାହାରି ଆସିଲା ରୂପା। ଧୀରେ ଧୀରେ ପାଦ ଚିପି ଭାସ୍କର ଶୋଇବା ଘରକୁ ଗଲା। ଭିତରୁ କବାଟକୁ ଆଉଜେଇ ଦେଲା। ଭାଇ ଓ ମାଆକୁ ଉଚିତ ଶିକ୍ଷା ଦେବ ବୋଲି ମନେ ମନେ ଚିନ୍ତା କରି ବେଡ଼ସିଟ୍ଟିଏ ଘୋଡ଼ି ହୋଇ ଶୋଇପଡ଼ିଲା, ଯେମିତିକି ତା ଶରୀରର କୌଣସି ଅଙ୍ଗ ପଦାକୁ ନ ଦେଖାଯିବ। ରାତି 12 ପରେ ଭାସ୍କର ଫେରିଲା। ବସୁନ୍ଧରା ଆଖିକୁ ନିଦ ନଥିଲା। ପୁଅ ଆସିବାର ଗାଡ଼ି ଶବ୍ଦ ଶୁଣି ଧାଇଁ ଯାଇଁ କବାଟ ପିଟେଇଲେ। ତପୋବନ ବାବୁ ନିଦରେ ଘୁଙ୍ଗୁଡ଼ି ମାରିଥିଲେ। ମା ପୁଅ ଧୀରେ ଧୀରେ ପାଦ ଚାପି ଚାପି ଭାସ୍କର ଶୋଇବା ଘର ଭିତରକୁ ପଶିଲେ, ଭିତରୁ କବାଟ ବନ୍ଦ କଲେ। ବସୁନ୍ଧରା ରୂପାର ପାଦ ପାଖରେ ଛିଡ଼ା ହେଲେ। ଗୋଟେ ବଡ଼ ତକିଆ ରୂପାର ମୁହଁ ଉପରେ ପକାଇ ଖୁବ୍ ଜୋରରେ ଚାପି ଧରିଲା ଭାସ୍କର। ପ୍ରବଳ କଷ୍ଟ ହେବାରୁ ଗୋଡ଼ ଦୁଇଟି ବାଡ଼େଇ ହେଲା। ଦୁଇ ଗୋଡ଼କୁ ଚାପି ଧରିଲେ ବସୁନ୍ଧରା। କିଛି ସମୟ ଧରିଲା ପରେ ଶରୀର ବାଡ଼େଇ ପିଟି ହୋଇ ସମ୍ପୂର୍ଣ୍ଣ ନିଶ୍ଚଳ ହୋଇଗଲା। ମା ପୁଅ ହାତ ମିଳାମିଳି ହୋଇ ଚୁପଚାପ ବାହାରକୁ ଚାଲି ଆସିଲେ। ଝାଳରେ ଗାଧୋଇ ପଡ଼ିଥିଲେ ଦୁହେଁ। ବାହାରକୁ ଆସି ପାଣି ଛାଟିଲେ ମୁହଁରେ। ମା ପୁଅ କିଛି ସମୟ ବିଚାର କଲେ, ଭାସ୍କର ଯଦି ଘରେ ରୁହେ ସମସ୍ତେ ସନ୍ଦେହ କରିବେ। ସେଇ ରାତାରାତି ଭାସ୍କରକୁ ପୁଣି ଶୋରୁମ୍କୁ ପଠାଇଦେଲେ ବସୁନ୍ଧରା। ଭିତରୁ କବାଟ ଦେଇ ଚୁପଚାପ ଯାଇ ଶୋଇଗଲେ ସ୍ୱାମୀଙ୍କ ନିକଟରେ। ସକାଳେ ସମସ୍ତଙ୍କୁ ଜଣାଇ ଦେବେ ଯେ ଭାସ୍କର ରାତିରେ ଘରକୁ ଫେରିନି, ଅଧିକ କାମ ଥିବାରୁ ସେ ଶୋରୁମ୍ରେ ରହିଯାଇଛି। ବାସ୍, ସୁରଭି କେମିତି ମଲା କେହି ବି ଜାଣିପାରିଲେ ନାହିଁ। ହୁଏତ ପିଛଣାରେ ସାପ କାମୁଡ଼ିଥିବ କି କ'ଣ, ସେ ଯାହା ହେଉ ସକାଳ ହେଲେ ଦେଖାଯିବ। ହେଲେ ବସୁନ୍ଧରା ଆଖିକୁ ନିଦ ଆସୁଛି କେଉଁଠି? ସତେ ଯେମିତି ସୁରଭିର ଜୀବନ ଛାଡ଼ିବା ପୂର୍ବରୁ ବିକଳରେ ବାଡ଼େଇ ଛାଟି ହେଉଥିବା ଶରୀରଟା ବସୁନ୍ଧରାର ଛାତି ଉପରେ ପିଟି ହେଉଛି, ଦୁମ୍ଦୁମ୍ ହେଉଛି ବସୁନ୍ଧରାର ଛାତି ଭିତରଟା। ହେ ଈଶ୍ୱର, ତୁମେ ଭରସା! ଭୋରୁ ଭୋରୁ ଆଖି ଲାଗିଗଲା ବସୁନ୍ଧରାର। ସକାଳ 7 ହେଲାଣି। ତପୋବନ ବାବୁଙ୍କ ନିଦ ଭାଙ୍ଗିଲା। ଆଖି ମଳି ମଳି ଦେଖିଲେ, ଏ ଯାଏ ବସୁ ଶୋଇଛି, ଇଏ କି କଥା? ବସୁ ତ ଭୋରୁ ଉଠିବା କଥା, ରାତି ସାରା ଶୋଇନଥିଲା କି? ଯାହା ହେଉ ବୋହୁ ବୋହୁ ଡାକି ରୋଷେଇ ଘର ଯାଏ ଗଲେ, କାହାକୁ ପାଇଲେ ନାହିଁ। ରୂପା, ଏ ମା ରୂପା ଡାକି ଡାକି ଝିଅ ରୁମ୍କୁ ଗଲେ। ଶ୍ୱଶୁରଙ୍କ ପାଟି ଶୁଣି ସୁରଭି ଧଡ଼ପଡ଼ ହୋଇ ଉଠିଲା। ଆଜି କି କାଳ ନିଦ ତାକୁ ଲାଗିଗଲା କି? ଆଉ ତରତର ହୋଇ ବାଥରୁମ୍କୁ ପଶିଗଲା। ଏଣେ ତପୋବନ ବାବୁଙ୍କ ପାଟି ଶୁଣି ଧଡ଼ପଡ଼ ହୋଇ ଉଠି ବସିଲେ ବସୁନ୍ଧରା। ସିଧା ମୁହଁ ଧୋଇ ବୋହୁକୁ ଡାକିବା ବାହାନାରେ ତା ରୁମ୍ ଆଡ଼କୁ ଯିବାକୁ ଉଦ୍ୟମ କରନ୍ତେ ତପୋବନ ବାବୁ କହିଲେ, ଥାଉ ବସୁ, ବୋହୁ ବାଥରୁମ୍ରେ ଗାଧୋଇବାକୁ ଯାଇଛି। ତପୋବନ ବାବୁଙ୍କ ଠାରୁ ଏ ପଦକ ଶୁଣି ପୁଅର ଶୋଇବା ଘରକୁ ଧାଇଁଗଲେ ବସୁନ୍ଧରା। ପଲଙ୍କ ଉପରେ ଚାଦରଟା ଟାଣି ଆଣିଲେ ବସୁନ୍ଧରା। କଦଳୀ ଗଛ କାଟିଲା ପରେ ତଳେ କଚାଡ଼ି ହୋଇପଡ଼ିଲେ। ଦୁଲ କରି ଶବ୍ଦ ଶୁଣି ଦୌଡ଼ି ଆସିଲେ ତପୋବନ ବାବୁ। କ'ଣ ହେଲା ବସୁ, ତମର କ'ଣ ହେଲା? ଖଟ ଉପରେ ଶୋଇଥିବା ରୂପାକୁ ହଲେଇ ଡାକିବାକୁ ଚେଷ୍ଟା କଲେ ତପୋବନ ବାବୁ। ତାଳଗଛ ଗଣ୍ଡି ପରି କାଠ ହୋଇଯାଇଥିଲା ରୂପା। ବାପାଙ୍କର ବିକଳ ଡାକ ତା କାନକୁ ଶୁଭୁନଥିଲା, ସେ ସବୁଦିନ ପାଇଁ ସ୍ଥିର ହୋଇଯାଇଥିଲା। ପାଟି ଶୁଣି ଗାଧୁଆ ଘରୁ ଧାଇଁ ଆସିଲା ସୁରଭି। କ'ଣ ହେଲା ବୋଲି କାହାକୁ ପଚାରିବ?
ପାଟିରୁ କିଛି ତପବନ ବାବୁଙ୍କ ପାଟିରୁ କଥା ବାହାରୁ ନଥିଲା, କେବଳ ଅନେଇ ରହିଥିଲେ ଆଉ ଭୂଇଁ ତରାଣ୍ଡି ବାହୁନୁଥିଲେ ବସୁନ୍ଧରା। ମୁଁ କ'ଣ କଲି, ସେ ପୋଡ଼ାମୁହିଁ ବୋହୂଟା ପାଇଁ ମୋ ଝିଅକୁ ମୁଁ ନିଜ ହାତରେ ମାରିଦେଲି। ଲୋ ମା, ହେ ଭାସ୍କର, ତୁ କୁଆଡ଼େ ଗଲୁରେ, ଏଇଭଳି ବିଳାପ କରୁଥିଲେ ବସୁନ୍ଧରା। ଏକଥା ତପବନ ବାବୁ ଶୁଣି ମୁଖ ହୋଇଯାଇଥିଲେ। ସୁରଭି ମଧ୍ୟ ରୂପା ଉପରେ ଗଛ ପରି ପଡ଼ିଯାଇଥିଲା, ସବୁଦିନ ପାଇଁ ଆଖି ବୁଜିଦେଲା। ଦୁଇ ସାଙ୍ଗଙ୍କର ଭଲ ପାଇବା ଏଇଭଳି ଥିଲା ଯେ କିଏ କାହାକୁ ଛାଡ଼ି ରହିପାରିବେ ନାହିଁ। ସେ ସାଥୀ ହୋଇ ଚାଲିଗଲେ ଆରପାରିକୁ। ପଥର ପରି ମୁଖ ପାଲଟିଗଲା ବସୁନ୍ଧରା। ଜେଲର ଚାରିକାନ୍ଥ ଭିତରେ ଧୀରେ ଧୀରେ ମାନସିକ ଭାରସାମ୍ୟ ହରାଇଲେ ବସୁନ୍ଧରା। ଶେଷରେ ମେଣ୍ଟାଲ ହସ୍ପିଟାଲରେ ସବୁଦିନ ପାଇଁ ରହିବାକୁ ହେଲା। ନିଜର କୁଟ ବୁଦ୍ଧିରେ ବୋହୂକୁ ମାରିଦେବାର ସୁନେଲି ସ୍ୱପ୍ନ ଭାଙ୍ଗିଗଲା। ତାର ଦୁଷ୍କର୍ମ ପାଇଁ ସାରା ଜୀବନ ଯନ୍ତ୍ରଣାରେ ଛଟପଟ ହୋଇକି ଆଖି ବୁଜିଲା ବସୁନ୍ଧରା। ବନ୍ଧୁଗଣ, ସତକର୍ମର ସବୁବେଳେ ସତଫଳ ଅଛି। ଯିଏ ଏମିତି ଦୁର୍ବୁଦ୍ଧି କରେ, ଅନ୍ୟାୟ ଅଧର୍ମ କରେ, ତାକୁ ଈଶ୍ୱର ଏଇଭଳି କର୍ମ ଫଳ ଦିଅନ୍ତି। ଯଦି ଆପଣଙ୍କୁ ମୋ ଗପଟି ଭଲ ଲାଗିଛି, ତେବେ ନିଶ୍ଚିତ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପୁଣି ଆଗକୁ ଆଉ ଗୋଟିଏ ବଢ଼ିଆ ସୁନ୍ଦର ଗପ ଆପଣଙ୍କ ମନ ଛୁଇଁଲା ଭଳି ପଢ଼ିକି ଶୁଣେଇବି। ରହୁଛି, ଧନ୍ୟବାଦ।